କଟକରେ କ'ଣ ସବୁ ନକଲି, ଘିଅ ତେଲ ମସଲା ପରେ ବର୍ତ୍ତମାନ ପନିର, ପୁରା ନକଲି ସାମ୍ରାଜ୍ୟର ଗଡ଼ ପାଲଟିଛି କଟକ। କ୍ୱିଣ୍ଟାଲ କ୍ୱିଣ୍ଟାଲ ନକଲି ପନିର ଜବତ। ଆପଣ ଦେଖୁଥିବା ଏ ପନିର ଦେଖିବାକୁ ଅସଲି, କିନ୍ତୁ ବାସ୍ତବରେ ପୁରା ନକଲି, କାରଣ ଏସବୁ ହେଉଛି କେମିକାଲ ଯୁକ୍ତ ସିନ୍ଥେଟିକ୍ ପନିର। ଟେବୁଲ ଉପରେ ରହିଥିବା ଏସବୁ ପନିରକୁ ହାତରେ ଧରୁ ଧରୁ ଗୁଣ୍ଡ ହୋଇଯାଉଛି। ଏହି ପନିର କୌଣସି ଗାଈ କ୍ଷୀରରେ ନୁହେଁ, ବରଂ ପ୍ରସ୍ତୁତ ହୋଇଛି ଡିଟର୍ଜେଣ୍ଟ, ଖରାପ କ୍ଷୀର, ୟୁରିଆ, ସଲଫ୍ୟୁରିକ୍ ଏସିଡ୍, ପାମୋଲିଭ ତେଲ, ଗ୍ଲିସେରିନ୍, ମଇଦା ଭଳି କେମିକାଲରେ। କୋଲକାତାରୁ ଭାୟା ବାଲେଶ୍ୱର, ଭଦ୍ରକ, ମଙ୍ଗୁଳି ଦେଇ କଟକ ଆସୁଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ପନିର, ଯାହାର ଗୁମର ଖୋଲିଛି କମିଶନରେଟ୍ ପୋଲିସ। ଏହି ଘଟଣାରେ ଜଣଙ୍କୁ ଅଟକ ରଖିଛି ପୋଲିସ। କଟକକୁ ଅପମିଶ୍ରିତ ଆଡଲ୍ଟ୍ରେଟ୍ ସିନ୍ଥେଟିକ୍ ପନିର ଯାହା କହନ୍ତି ଆସୁଥିଲା ବୋଲିକରି ଖବର ମିଳିଥିଲା, ଏବଂ ସେହି ଆଧାରରେ ଚାଉଳିଆଗଞ୍ଜ ଆଇଆଇସି ତାପରେ ନଜର ମଧ୍ୟ ରଖିଥିଲେ ବସ୍ରେ ସେଟା ଆସୁଛି ବୋଲିକରି, ଏବଂ ତାପରେ ଆମେ ସେହି ଆଧାରରେ ଆଜି ଟିମ୍ ଫର୍ମେସନ୍ କରାଯାଇଥିଲା ଏବଂ ତାଙ୍କୁ ଆମେ ନଜର ରଖିଥିଲୁ। ଆମେ ଓଏମ୍ପି ପାଖରେ ଆଜି ଗୋଟେ ବସ୍ରୁ ସେଇଟା ଓହ୍ଲାଇକି ଯେତେବେଳେ ସେ ଯିଏ ନେଉଥିଲା ମାଲିକ ତା'ର ନେଇକି ଯାଉଥିଲା, ତାକୁ ଆମେ ଧରିଲୁ ଏବଂ ତା ପାଖରୁ ଆମେ ପାଖାପାଖି କ୍ୱିଣ୍ଟାଲଟେ ଜିନିଷ ସିନ୍ଥେଟିକ୍ ପନିର ଜବତ କରିଛୁ। ଏବଂ ତାଠୁ ଯାହା ଖବର ମିଳିଲା ବାଟରେ ମଧ୍ୟ ଆଉ ତା'ର ଅନ୍ୟମାନେ ଯେଉଁମାନେ କଟକ ମାର୍କେଟରେ ମଧ୍ୟ ଏଇଟା ଅପରେଟ୍ କରୁଛନ୍ତି, ଜିନିଷ ଦେଉଛନ୍ତି, ସେମାନେ ମଙ୍ଗୁଳି ଆଗକୁ ସେମାନେ ଓହ୍ଲାଇ ଦେଇଛନ୍ତି ଜିନିଷ ଏବଂ ସେମାନେ ସେଠୁ ନେଇଯାଇଛନ୍ତି, ସେମାନଙ୍କୁ ମଧ୍ୟ ଆମେ ସେମାନେ ଫେରାର ହୋଇଯାଇଛନ୍ତି, ସେମାନଙ୍କୁ ମଧ୍ୟ ଆମେ ରେଡ୍ କରିଥିଲୁ। ପୋଲିସ ତଦନ୍ତ ସମୟରେ ସାମ୍ନାକୁ ଆସିଛି ଅନେକ ଚାଞ୍ଚଲ୍ୟକର ତଥ୍ୟ। ଦୈନିକ କଟକକୁ ଆସୁଛି 10-12 କ୍ୱିଣ୍ଟାଲ ପନିର, ଖାସ କରି କଲିକତା ବସ୍ରେ ଏସବୁ ଚାଲାଣ ହେଉଛି। ସାଧାରଣତଃ ପନିରକୁ ବାହାରେ 3-4 ଘଣ୍ଟା ରଖିଲେ ନଷ୍ଟ ହୋଇଯାଇଥାଏ, ମାତ୍ର ଏସବୁ ପନିର 2-3 ଦିନ ଧରି ରହିଲେ ମଧ୍ୟ ନଷ୍ଟ ହୋଇନଥାଏ। ଏହାକୁ ବ୍ୟବସାୟୀ ମାତ୍ର 60 ଟଙ୍କାରେ କିଣି 220 ଟଙ୍କାରେ ବିକ୍ରି କରିଥାନ୍ତି, ଯାହାଫଳରେ ବ୍ୟବସାୟୀ କମ୍ ଦାମରେ କିଣି ଲୋକଙ୍କୁ ବିଷ ବିକ୍ରି କରୁଥିବା କହିଛନ୍ତି ସିଏମ୍ସିର ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ। ତେଣୁ ଏଭଳି କାରବାର ବିଗତ ବର୍ଷମାନଙ୍କରେ କଟକରେ ଚାଲି ଆସୁଥିବା ବେଳେ ଏହା ଉପରେ ରୋକ ଲଗାଇବା ପାଇଁ ପୋଲିସ ଆହୁରି ଦୃଢ଼ ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ଦୁଗ୍ଧ ବ୍ୟବସାୟୀ ମହାସଂଘର ସମ୍ପାଦକ। ଯେତିକି ପନିରଟାକୁ ଆମେ ଦେଖୁଛୁ ଆଉ ୟାକୁ ବି ଆମେ ବହୁତ ଦିନ ହେଲା ଲାଗିଥିଲୁ ଧରିବା ପାଇଁ କି ପୋଲିସ ସହିତ, ଆଧିରେ ଯାହା ଲାଗୁଛି ଆଧିରେ ମେନଲି ଏଇଟା ପାଉଡର ଗୁଡ଼ାକ ପର୍ଟିକୁଲାରଲି ମିଶାହେଇଛି ପ୍ରବଳ ମାତ୍ରାରେ, ଯେଉଁଟାକୁ ଆମେ ମୋନୋଇଷ୍ଟରେଟ୍ ପାଉଡର କହୁ, ଅପମିଶ୍ରଣ ପଦାର୍ଥ ଗୁଡ଼ାକ ଏହାଧିରେ ମିଶିଛି, ଆଉ ଏହାଧିରେ ପର୍ଟିକୁଲାରଲି କଲର୍ ବି ମିଶିଛି, ଯେଉଁଟାକି ଏହାର ହ୍ୱାଇଟ୍ ଟେକ୍ସଚର୍ ପ୍ରବଳ ୱେଟ୍ରେ ଆସୁଛି। ବର୍ତ୍ତମାନ ତ ଆସିଛି, ଆମେ ସେଥିପାଇଁ କି ଆଜି ସରକାର ତାଙ୍କ ତରଫରୁ MFTL ବି ପଠାଇଛନ୍ତି, ତ ଏଇଠି ଆମର ଇମିଡ଼ିଏଟଲି ବି ଏହାର କିଛିଟା ପରିମାଣରେ ଏହାର କ୍ୱାଲିଟିର ଆନାଲିସିସ୍ଟା ହୋଇଯିବ, ଆଉ ଆମେ ଜାଣିପାରିବୁ ଏଇଟା ଆକ୍ଚୁଆଲି କ'ଣ। ଏଇ ଯେଉଁ ଧଳା ଜହର ବା ଏଇ ଯେଉଁ ଅପମିଶ୍ରିତ ଖାଦ୍ୟ କଟକ, କେବଳ କଟକ ନୁହେଁ, କଟକ ମାଧ୍ୟମ ଦେଇ ସାରା ଓଡ଼ିଶାରେ ଏ ଜହର ବିକ୍ରି ହେଉଛି, ତେଣୁ ଯାହାଫଳରେ ଯେଉଁମାନେ କୌଳିକ ବୃତ୍ତି ଉପରେ ଆଧାର କରି ରହିଛନ୍ତି, ଯେଉଁମାନେ ଦୁଗ୍ଧ ଛେନା ପନିରରେ ବ୍ୟବସାୟ କରୁଛନ୍ତି, ରୋଜିରୋଟି ରୋଜଗାର କରୁଛନ୍ତି, ସେମାନଙ୍କର ବ୍ୟବସାୟ ଉଜୁଡ଼ି ଗଲାଣି ଏବଂ ପରିବାର ଆଜି ହାହାକାର ଅବସ୍ଥାରେ ଅଛି। ଆମେ ଚାହୁଁଛୁ ସମସ୍ତ ଯେଉଁମାନେ ଏହା ସହିତ ଜଡ଼ିତ ବ୍ୟବସାୟୀ ସେମାନେ ଲୋକଲୋଚନକୁ ଆସିବା ଦରକାର, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ସିନ୍ଥେଟିକ୍ ପନିର ଚାଳନ କରୁଥିବା ଜଣେ ଖାନଗର ଅଞ୍ଚଳର ବ୍ୟକ୍ତିକୁ ଅଟକ ରଖାଯାଇଥିବା ବେଳେ ଏହାର ମୂଳ କେନ୍ଦ୍ରବିନ୍ଦୁ କେଉଁଠି ଓ କିଏ ଏ ଘଟଣାର କିଙ୍ଗପିନ୍, ତାକୁ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। କଟକରୁ ଭିଡ଼ିଓ ଜର୍ନାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।